ୱେଲକମ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଯିବା ଅଷ୍ଟଶମ୍ଭୁ, ଯିଏକି ପାତାଳଫୁଟା ମହାଦେବ, ଯୋଉଠିକି ପାତାଳଫୁଟା ମହାଦେବ ଅଛନ୍ତି। ଏଇଠି କୋଉଠି ଗୋଡ଼ ଧୁଆ ନେବା ସେ ପାଣିରେ mais bonito, mais bonito. ପୁରାତନ କାଳରେ ପାଣ୍ଡବମାନେ ଯେତେବେଳେ ଆସିଥିଲେ, ପାଣ୍ଡବମାନେ ଯେତେବେଳେ ତାଙ୍କ ମାତାକୁ ପଚାରିଲେ ସବୁଠୁ ପୁଣ୍ୟ ଜାଗା କେଉଁଠି ମାତା, ମାତା ତାଙ୍କର ଏଇ ଜାଗା କହିଥିଲେ। ତ ସେଥିପାଇଁ ସେ ଏହି ଜାଗାକୁ ଆସି ଶିବଲିଙ୍ଗ ପୂଜା କରିଥିଲେ ପୁରାତନ କାଳରେ। ଉଠେଇଲେ शंकर से सुनिए भोलेनाथ जी, रहना है हरि